ଦେଖନ୍ତୁ, ଯୋଉ କିଛି ଇଲିସିଟ୍ ଟ୍ରେଡର ଯୋଗୁଁ ତ ଆମେ ସରକାରରୁ ଆସିବା ପ୍ରଥମ ଦିନରୁ କହି ଚାଲିଛୁ, ଇଲିସିଟ୍ ଟ୍ରେଡରଙ୍କୁ କର୍ବ କରିବା ପାଇଁ ସରକାର ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରି ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ମଦର ଯୋଉ ଇଲିସିଟ୍ ବ୍ୟବସାୟ, ଯୋଉ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯୋଉ ଗୋଟେ ବଡ ମହାଦ୍ରୁମ ହେଇଛି, ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନୂଆ ଏକ୍ସାଇଜ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯୋଉଠି ଯୋଉଠି ଇଲିସିଟ୍ ଲିକରର ଟ୍ରେଡିଂ ହଉଛି, ସେ ଆଇଏମଏଫଏଲ ହଉ କିମ୍ବା ଯୋଉ ଦେଶୀ ମଦ୍ୟର କଥା ହଉ, ଯୋଉଠି ଯୋଉଠି ହଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ। ଇଏ ଇଲିସିଟ୍ ଟ୍ରେଡର ଠୁ ଯୋଉ ପିଇବାର କାରଣ ହଉଛି ସମୁଦାୟ, ଯଦି ଯେତିକି ଆମେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାହେଇଛି, ଇଲିସିଟ୍ ବ୍ୟବସାୟୀ ଯୋଉମାନେ ଅଛନ୍ତି, ମାନେ ଯୋଉ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି। ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ବି 4 ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯୋଉ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ଆଇସିୟୁରେ ଜଣେ ପେସେଣ୍ଟଙ୍କର ଟିକେ ଅବସ୍ଥା ଖରାପ ଥିଲା ଏବଂ ସିଏ ବି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛନ୍ତି। ତେଣୁକରି ଇଏ ଘଟଣାକୁ ନେଇକି ଏକ୍ସାଇଜ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବାକୁ କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ। ଆମେ ପୁରାପୁରି ଭାବରେ ଇଲିସିଟ୍ ବ୍ୟବସାୟରୁ ଓଡ଼ିଶା ପ୍ରଦେଶର ସମସ୍ତ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା ଆରମ୍ଭ କରିଛୁ ଏବଂ ତାକୁ ଶୀଘ୍ର କରିବୁ ବି।